ଆଲୋ ରାତି ପାହିଲାଣି ରାବଇ କାଉ ଉଠା ଉଠା ମଠା ନ କର ଆଉ ଏପଟେ ଶୁଭିଲା ସ୍ୱାମୀଙ୍କ ଡାକରା ଚା ଶୀଘ୍ର ଧରାଉ ନହେଲେ ଖଟରୁ ଉଠିବିନି ମୁଁ ପରା ଶୀଘ୍ର ନେଇ ତାଙ୍କୁ ଚାଟି ଧରାଇ ଦେଇ ତାଙ୍କୁ ମୁଁ ଫ୍ରେଶ୍ ହେଇକିନା ଜଲ୍ଦି ଜଲ୍ଦିରେ ପୂଜା ସାରି ନେଲି। ଭାବୁଥିଲି କ'ଣ ସକାଳର ଜଳଖିଆ ବନେଇବି, ସେଇ ସମୟରେ ଆଣିକିନା ଭାଉଜ ଦେଲେ ବହୁତ ସାରା ପୁର ଦିଆ ଇଟଲି। ତ ଆମ ଦୁଇ ଜଣଙ୍କର ଖାଇବା ହେଇଗଲା। ତା ସହିତ ମନା କରିଥିଲେ ଯେ ଦ୍ୱିପହରେ କିଛି ରୋଷେଇ କରିବେନି, ଆଣିକିନା ଦେଇଥିଲେ ବହୁତ ସାରା ମାଛ ଆଳୁ ତରକାରୀ। ତ ଆମେ ଦୁଇ ଜଣ ଖାଇ ଦେଇଥିଲୁ। ତାପରେ ସନ୍ଧ୍ୟାରେ କରିଥିଲି ଆମ ଦୁଇ ଜଣଙ୍କ ପାଇଁ ଚା। ଆମେ ଦୁଇ ଜଣ ଚା ଆଉ ବିସ୍କୁଟ୍ ଟିକେ ଖାଇ ଦେଇକିନା ସେ ଯା ବାହାରି ଯାଇଥିଲେ ଟିକେ ମାର୍କେଟରୁ ମୁଁ ଚାଉମିନ୍ ଆଉ ଟିକେ ଚାଟ୍ ଆଣିବା ପାଇଁ କହିଥିଲି। ଚାଟ୍ ଆମେ ଦୁଇ ଜଣଙ୍କର ଯେଉଁଠୁ ପସନ୍ଦ ଖାଉ ଆମେ ସେଠି ମିଳିଲାନି, କାହିଁକିନା ନନଭେଜ୍ ବାରିରେ ସେଠି ମିଳେନି। ତ ଟିକେ ତଥାପି ଆଶା ଥିଲା ଯେ କାଳେ ମିଳିଯିବ। ତ ଚାଉମିନ୍ର କ୍ୱାଣ୍ଟିଟି ଏତେ ଥିଲା ଯେ ଆମେ ଦୁଇ ଜଣ ଭାବିଲୁ ଯେ ଆକୁ ଖାଇଲା ପରେ ରାତିରେ ଆଉ କିଛି ଖାଇପାରିବୁନି। ତ ତାଙ୍କୁ ଗୋଟେ ପ୍ଲେଟ୍ ଦେଇକିନା ମୋର ଗୋଟେ ପ୍ଲେଟ୍ ଧରିକି ମୁଁ ଚାଲିଲି। ତ ନୂଆ ଜାଗାରୁ ଆଣିଥିଲେ, ତ ଟେଷ୍ଟ ଭଲ ଥିଲା ଆଉ କ୍ୱାଣ୍ଟିଟି ବି ବହୁତ ଥିଲା। ତ ଆଜିର ଦିନ ମୋର ଏମିତି ଥିଲା। ପସନ୍ଦ ଆସିଲେ